ଚାଲ ପିଲାମାନେ ଆଜିର ଏହି ଅଧ୍ୟାୟରେ ଆମେ କିଛି ଉଦାହରଣ ଦ୍ୱାରା ଜାଣିବା କେଉଁ ସମୀକରଣକୁ ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ କୁହାଯାଏ ଗତ ଅଧ୍ୟାୟରେ ଆମେ ଜାଣିଲେ ଯେ ଦିଆଯାଇଥିବା ସୂଚନାକୁ ଆମେ ଏକ ସମୀକରଣରେ କିପରି ଭାବେ ବ୍ୟାଖ୍ୟା କରିପାରିବା କ'ଣ ତମର ମନେ ଅଛି ଯେ ଏହି ସମୀକରଣ ଆମକୁ କ'ଣ ବୁଝାଉଛି ଏଠାରେ ଏକ୍ସ ଏକ ଚଳରାଶି ଅଟେ ଯାହାର ମାନ ଆମେ ଖୋଜିବାକୁ ଚାହୁଁ ଏହି ସମୀକରଣ ଆମକୁ ବୁଝାଉଛି ଯେ ବାମ ପକ୍ଷର ମୋଟ୍ ମାନ ଡାହାଣ ପକ୍ଷର ମାନ ଅର୍ଥାତ୍ ଅଶୀ ସହିତ ସମାନ ହେବା ଦରକାର ଆସ ଏହି ଅଧ୍ୟାୟର ଆରମ୍ଭ ଆମେ ଏହି ସମୀକରଣଗୁଡ଼ିକ ସହିତ କରିବା ଆମକୁ ଦେଖିବାକୁ ମିଳୁଛି ଯେ ପ୍ରଥମ ସମୀକରଣରେ ଆମ ପାଖରେ ଦୁଇଟି ଚଳରାଶି ଅଛି ଯାହା ହେଲା ଏକ୍ସ ଏବଂ ୱାଇ ସେହିପରି ଦ୍ୱିତୀୟ ସମୀକରଣରେ ମଧ୍ୟ ଦୁଇଟି ଚଳରାଶି ଅଛି ଏ ଏବଂ ବି ଆମର ଅନ୍ତିମ ସମୀକରଣରେ କେବଳ ଗୋଟିଏ ଚଳରାଶି ଅଛି ଯାହା ହେଲା ଏକ୍ସ ତେଣୁ କେବଳ ଏହି ସମୀକରଣଟିକୁ ଆମେ ଏକ ଚଳରାଶି ବିଶିଷ୍ଟ ସମୀକରଣ କହିପାରିବା ବର୍ତ୍ତମାନ ଏଠାରେ କିଛି ଏକ ଚଳରାଶି ବିଶିଷ୍ଟ ସମୀକରଣ ଅଛି ପ୍ରଥମ ସମୀକରଣକୁ ଦେଖ ଚଳରାଶି ଏକ୍ସର ଉଚ୍ଚତମ ଘାତ ଏକ ଅଟେ ଦ୍ୱିତୀୟ ସମୀକରଣରେ ଏକ୍ସର ଉଚ୍ଚତମ ଘାତ ଦୁଇ ଅଟେ କ'ଣ ତୁମେ ଅନ୍ୟ ଦୁଇଟି ସମୀକରଣରେ ଚଳରାଶିର ଉଚ୍ଚତମ ଘାତ ଖୋଜି ବାହାର କରିପାରିବ ସମ୍ପୂର୍ଣ୍ଣ ରୂପେ ଠିକ୍ ସମୀକରଣ ତିନି ଏବଂ ଚାରିରେ ଚଳରାଶି ଏକ୍ସର ଉଚ୍ଚତମ ଘାତ କ୍ରମଶଃ ଥ୍ରୀ ଏବଂ ୱାନ୍ ଅଟେ କୌଣସି ସମୀକରଣକୁ ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ ଯେତେବେଳେ କୁହାଯାଏ ସେତେବେଳେ ସେଥିରେ ଚଳରାଶିର ଉଚ୍ଚତମ ଘାତ ଏକ ହୋଇଥାଏ ତେବେ କ'ଣ ତୁମେମାନେ ବର୍ତ୍ତମାନ କହିପାରିବ ଯେ ଏଥିମଧ୍ୟରୁ କେଉଁ ସମୀକରଣଟି ଏକ ଚଳରାଶି ବିଶିଷ୍ଟ ରୌକ୍ଷିକ ସମୀକରଣ ଅଟେ ଆମକୁ ଦେଖିବାକୁ ମିଳୁଛି ଯେ ଏହି ଦୁଇଟି ସମୀକରଣ ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ ଅଟେ ଏବଂ ଏହି ଦୁଇଟି ରୈକ୍ଷିକ ସମୀକରଣ ନୁହେଁ ଆସ ଆମେ ଆଉ କିଛି ସମୀକରଣକୁ ଦେଖିବା ଏହି ଚାରୋଟି ସମୀକରଣ ମଧ୍ୟରୁ କେଉଁଟି ଏକ ଚଳରାଶି ବିଶିଷ୍ଟ ରୌକ୍ଷିକ ସମୀକରଣ ଅଟେ ପ୍ରଥମ ସମୀକରଣ ଉପରେ ଧ୍ୟାନ ଦିଅ ଏହି ସମୀକରଣରେ ଚଳରାଶି ଏକ୍ସର ଉଚ୍ଚତମ ଘାତ ଦୁଇ ଏଥିପାଇଁ ଏହା ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ ହୋଇପାରିବ ନାହିଁ ବର୍ତ୍ତମାନ ଦ୍ୱିତୀୟ ସମୀକରଣରେ ଆମକୁ ଦେଖିବାକୁ ମିଳୁଛି ଯେ ଚଳରାଶି ଏକ୍ସର ଉଚ୍ଚତମ ଘାତ ତିନି ଅଟେ ଏଥିପାଇଁ ଏହି ସମୀକରଣ ମଧ୍ୟ ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ ହୋଇପାରିବ ନାହିଁ ବର୍ତ୍ତମାନ ଆମେ ତୃତୀୟ ସମୀକରଣ ବିଷୟରେ ବିଚାର କରିବା ଏଠାରେ ଚଳରାଶି ୱାଇର ଉଚ୍ଚତମ ଘାତ ଏକ ଅଟେ ଏଥିପାଇଁ ଏହା ଏକ ଚଳରାଶି ବିଶିଷ୍ଟ ରୌକ୍ଷିକ ସମୀକରଣ ଅଟେ ବର୍ତ୍ତମାନ ଚତୁର୍ଥ ସମୀକରଣକୁ ଦେଖିବା ଏଠାରେ ଆମକୁ ଦେଖିବାକୁ ମିଳୁଛି ଯେ ଚଳରାଶି ଏ ଏବଂ ବିର ଉଚ୍ଚତମ ଘାତ ଏକ ଅଟେ ଏଥିପାଇଁ ଏହା ଏକ ରୌକ୍ଷିକ ସମୀକରଣ ଅଟେ କିନ୍ତୁ ଆମ ପାଖରେ ଦୁଇଟି ଚଳରାଶି ଏ ଏବଂ ବି ଅଛି ତେଣୁ ଏହି ସମୀକରଣଟି ଏକ ଚଳରାଶି ବିଶିଷ୍ଟ ରୌକ୍ଷିକ ସମୀକରଣ ନୁହେଁ ଏଥିପାଇଁ କେବଳ ତୃତୀୟ ସମୀକରଣଟି ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ ଅଟେ ଏହି ଅଧ୍ୟାୟରେ ଆମେ କିଛି ଉଦାହରଣ ମାଧ୍ୟମରେ ଜାଣିବାକୁ ପାଇଲେ ଯେ ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ କ'ଣ ହୋଇଥାଏ ଏକ ଚଳରାଶି ଅର୍ଥାତ୍ ସମୀକରଣରେ କେବଳ ଗୋଟିଏ ହିଁ ଚଳରାଶି ଅଛି ଏବଂ ରୈକ୍ଷିକ ଅର୍ଥାତ୍ ସେହି ଚଳରାଶିର ଉଚ୍ଚତମ ଘାତ ଏକ ଅଟେ ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଯେ ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ ବିଷୟରେ ଆମକୁ ସାଧାରଣତଃ କ'ଣ ମିଥ୍ୟା ଧାରଣା ହୋଇଥାଏ